ଏ ଜାତିର ନାଁ ଜଗନ୍ନାଥ, ଏ ଜାତିର ଜାତକର ନାଁ ମଧ୍ୟ ଜଗନ୍ନାଥ। ତେବେ ଏ ଜାତିର ଲୋକମାନଙ୍କର ମନରେ ଜଗନ୍ନାଥ ହେଉଛନ୍ତି ଏକ ଏଇଭଳି ଦେବତା ଯାହାଙ୍କୁ ଏ ଜାତି ରତ୍ନ ସିଂହାସନରେ ବସିଥିବା ଠାକୁର ବୋଲି ମଧ୍ୟ ଭାବେ ନାହିଁ, ଘରର ମୁରବୀ ବା ଘର ଲୋକ ବୋଲି ଭାବିଥାଏ। ସେଥିପାଇଁ ଦେଖାଯାଏ ଓଡ଼ିଆ କବିମାନେ କେତେବେଳେ ଜଗନ୍ନାଥଙ୍କୁ ବଳଦ ସହିତ ତୁଳନା କଲାବେଳେ କେତେବେଳେ ସିଂହ ଏବଂ ହାତୀ ସହିତ ମଧ୍ୟ ତୁଳନା କରିଛନ୍ତି। କେହି କବି କହିଛନ୍ତି ଯେ ତମେ ହେଉଛ ଜଣେ ସାପ। ତ ସେଇଭଳି ଢଙ୍ଗରେ ଯଦି ଆମେ ଦେଖିବା, ଆଜିକା ଦିନରେ ଆମେ ଦେଖୁଛେ ଜଗନ୍ନାଥଙ୍କୁ ନେଇ ଅନେକ ଆଲୋଚନା ସମାଲୋଚନା ମଧ୍ୟ ହେଉଛି। ତେବେ ତାରି ଉପରେ ଆଜିର ଆମର ଏ ପ୍ରସଙ୍ଗ, ଜଗନ୍ନାଥଙ୍କୁ ଆମେ କେତେ ଜାଣିଛେ। ନମସ୍କାର, ମୁଁ ରୋହନ ଆପଣମାନଙ୍କୁ ସ୍ୱାଗତ କରୁଛି ଆସ କଥା ହେବାର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏ ଜାତିର ଜାତକ। ତାଙ୍କୁ ଆମେ ଭଲରେ ଖୋଜିଛୁ, ମନ୍ଦରେ ଖୋଜିଛୁ, ଜନ୍ମରେ ଖୋଜିଛୁ, ମୃତ୍ୟୁରେ ମଧ୍ୟ ଖୋଜିଛୁ। ତେବେ ଜଗନ୍ନାଥଙ୍କୁ ନେଇ ବର୍ତ୍ତମାନ ସମୟରେ ଯଦି ଦେଖିବା, ଅନେକ ଆଲୋଚନା ଏବଂ ସମାଲୋଚନା ମଧ୍ୟ ହେଉଛି। ଜଗନ୍ନାଥଙ୍କୁ କେହି କେହି ମାନୁଥିବା ବେଳେ କେହି କେହି ମାନୁନଥିବାର ମଧ୍ୟ କଥା ଆସେ। ତେବେ ଜଗନ୍ନାଥଙ୍କୁ ଆମେ କେତେ ଜାଣିଛେ, ଆଜିର ଯାହା ଆମର ଆଲୋଚନାର ପ୍ରସଙ୍ଗ, ଆଉ ଆ ଉପରେ ଆଜି ଆମେ କଥା ହେବା। ତେବେ ଜଗନ୍ନାଥଙ୍କୁ ଆମେ ସମସ୍ତେ ନିଜ ନିଜ ଦୃଷ୍ଟିଭଙ୍ଗୀରେ ଦେଖୁଛେ, କିନ୍ତୁ ଏ ଯେଉଁ ମୋର ପ୍ରଶ୍ନ ରହିଛି ଯେ ଜଗନ୍ନାଥଙ୍କୁ ଆମେ କେତେ ଜାଣିଛେ, କାହିଁକି ଯେ ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କର କାଳଜୟୀ କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ଗୋଟିଏ ପଦ, ଯାହାକୁ ସେ କହୁଛନ୍ତି, ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବର୍ଣ୍ଣିବାର କବି ଚାତୁରୀ, ବିରଞ୍ଚି ଦର୍ପକାରୀ ସର୍ପଇନ ଚତୁର ପଞ୍ଚ ସହସ୍ର ବଦନରେ କାହା କୀର୍ତ୍ତି ଗୁଣ ଗାଇ ଯେ, ଅଷ୍ଟ ପନ୍ଦର ବିଂଶ ଶତ ନେତ୍ରକୁ ମୁଦନ୍ତି ଯାହାକୁ ଧ୍ୟାଇ ଯେ। କବି ଯଦୁମଣି ଅତି ଚମତ୍କାର ଭାବରେ ଏଠି କହିବାକୁ ଚାହୁଁଛନ୍ତି, ଅନେକ କବି ବିଷ୍ଣୁଙ୍କର ପାଦକୁ ପଦ୍ମ ସହିତ ତୁଳନା କରନ୍ତି। ଆପଣ ଅନେକ ଭକ୍ତି ସଙ୍ଗୀତରେ ଦେଖିଥିବେ, ଅନେକ ଭଜନରେ ଆପଣ ଶୁଣିଥିବେ, ତେବେ ଅନେକ କବିତାରେ ମଧ୍ୟ ଆପଣ ପଢ଼ିଥିବେ। କିନ୍ତୁ ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର ସବୁକୁ ଓହରି ଯାଇ, ସବୁକୁ ନ ମନେ ପକାଇ ସେ କହୁଛନ୍ତି ଯେ କେବେ ହେଲେ ବିଷ୍ଣୁଙ୍କର ସେହି ପାଦ ପଦ୍ମ ନୁହେଁ। କାହିଁକି ପଦ୍ମ ନୁହେଁ? ସେ ପୁଣି କହୁଛନ୍ତି ଯେ ଯିଏ ବି ପଦ୍ମ କହୁଛି ତାହା ହେଉଛି କେବଳ ତାର ଗୋଟେ ଚାତୁରୀ ବା କବି ଚାତୁରୀ। କୁହାଯାଏ କବି ଯେ ସତ ମିଛ କରି କୁହନ୍ତି, କବିତା ଛଳରେ ମନ ମୁହନ୍ତି। ତ ସେଇଭଳି ଢଙ୍ଗରେ କବି କହୁଛନ୍ତି ଯିଏ ବି ଏକଥା କହୁଛି ସିଏ ତାର ଚାତୁରୀକୁ ଦେଖେଇ ହେଉଛି, ନଚେତ୍ ଏହାର କୌଣସି ସତ୍ୟତା ନାହିଁ। କାହିଁକି ନା ବିରଞ୍ଚି ଦର୍ପକାରୀ ସର୍ପଇନ ଚତୁର ପଞ୍ଚ ସହସ୍ର ବଦନରେ। ବିରଞ୍ଚି ଅର୍ଥାତ୍ ବ୍ରହ୍ମା, ତାଙ୍କର ମୁଣ୍ଡ ହେଉଛି 4, ଆନନ ଅର୍ଥାତ୍ ମୁଣ୍ଡ, ଯାହାଙ୍କର ମୁଣ୍ଡ ହେଉଛି 4। ଦର୍ପକାରୀ ଅର୍ଥାତ୍ ଶଙ୍କର ଭଗବାନ, ଯାହାଙ୍କୁ ମଧ୍ୟ କୁହାଯାଏ ପଞ୍ଚାନନ, ଯାହାଙ୍କର ମୁଣ୍ଡ 5ଟି, ସେଥିପାଇଁ କୁହାଯାଏ ତାଙ୍କୁ ପଞ୍ଚାନନ। ସର୍ପ ଇନ ଅର୍ଥାତ୍ ଅନନ୍ତ ଭଗବାନ, ଯାହାଙ୍କର ମସ୍ତକ ସଂଖ୍ୟା 100। ମୁଣ୍ଡ ଯେଉଁଠି ନତମସ୍ତକ ହୋଇ ତାଙ୍କର ଗୁଣଗାନ କରୁଛନ୍ତି, ଏବଂ ସେଇ 4ଟି ମୁଣ୍ଡର ଆଖି ସଂଖ୍ୟା ହେଲା 8। ଶଙ୍କର ଭଗବାନଙ୍କର 5ଟି ମୁଣ୍ଡର ଆଖି ସଂଖ୍ୟା ହେଲା ଯଥାକ୍ରମେ 15, ଏବଂ ଅନନ୍ତ ଭଗବାନଙ୍କର ବା ଅନନ୍ତଙ୍କର ଆଖି ସଂଖ୍ୟା ଯଥାକ୍ରମେ 200। ଅଷ୍ଟ ପନ୍ଦର ବିଂଶ ଶତ ନେତ୍ରକୁ ମୁଦନ୍ତି ଯାହାକୁ ଧ୍ୟାଇ ଯେ। ତ ଏଇଭଳି ଭାବରେ ଆମେ ଯଦି ଦେଖିବା ଯେ ଏତେ ମୁଣ୍ଡ ଯେଉଁଠି ଏତେ ଆଖି, ଆଉ ବିରଞ୍ଚି ଅର୍ଥାତ୍ ବ୍ରହ୍ମା ଯାହାଙ୍କୁ ଆମେ ସୃଷ୍ଟିକର୍ତ୍ତା ବୋଲି ଭାବୁଛେ, ସିଏ ଯେଉଁଠି ନତମସ୍ତକ ହେଉଛନ୍ତି, ସୃଷ୍ଟିର ସଂହାରକର୍ତ୍ତା ଶଙ୍କର ଭଗବାନ ଯେଉଁଠି ନତମସ୍ତକ ହୋଇ ତାଙ୍କ ଆଖିକୁ ଯୋଡ଼ି ଦେଉଛନ୍ତି, ଯାହାଙ୍କର ପାଦକୁ କେବଳ ଦେଖିଦେଲେ, ସେଠି ଆମେ ଗୋଟିଏ ମୁଣ୍ଡିଆ ମଣିଷ ଯାହାଙ୍କର ଅଳ୍ପ ଜ୍ଞାନ, ଯାହାଙ୍କୁ ସିଏ ମଧ୍ୟ ଗଢ଼ିଛନ୍ତି, ଆମେ ତାଙ୍କ ଉପରେ ଟୀକା ଟିପ୍ପଣୀ କରିବା ଅର୍ଥାତ୍ ଯଥାକ୍ରମେ ଆମର ମୂର୍ଖାମିର ପରିଚୟ, ତାହା ନଚେତ୍ ଆଉ କିଛି ନୁହେଁ। ତେବେ ଆମର ଯେଉଁ ଭଗବାନ ଜଗନ୍ନାଥ, ଯାହାଙ୍କୁ ଆମେ ଜଗନ୍ନାଥ ଭାବରେ କଳିଯୁଗରେ ପୂଜା କରୁଛେ, ତାଙ୍କୁ ଆମେ ଯଦି ସମାଲୋଚନା କରିବା ବା ତାଙ୍କ କଥାକୁ ନେଇ ବିଭିନ୍ନ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ବିତର୍କ କରିବା, ତାହାର କୌଣସି ମୂଲ୍ୟ ନାହିଁ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆମେ ସୋସିଆଲ ମିଡ଼ିଆ ବା ମିଡ଼ିଆରେ ଦେଖୁଛେ ଯେ ଯେଉଁ ଜଗନ୍ନାଥଙ୍କୁ ନେଇ ବିତର୍କ, ଆଲୋଚନା, ସମାଲୋଚନା ହେଉଛି, ତା ଉପରେ ପର୍ଯ୍ୟବେସିତ କରି ଆଜିର କଥା ହେବାର ଅଧ୍ୟାୟରେ ଆମେ ଏଇ ନିଷ୍କର୍ଷରେ ପହଞ୍ଚେ ଯେ ଜଗନ୍ନାଥଙ୍କୁ ନେଇ ଆମେ ଆଲୋଚନା ବା ପର୍ଯ୍ୟାଲୋଚନା କରିବା ଅପେକ୍ଷା ତାଙ୍କର ପ୍ରତିଟି ଘଟଣାକୁ ମାନିଯିବା ସବୁଠାରୁ ଭଲ। ତେବେ ଆପଣଙ୍କୁ ଏ ଅଧ୍ୟାୟଟି କିପରି ଲାଗିଲା ଏବଂ ଆଜିର କଥା ହେବାର ଏଇ କଥା ପ୍ରସଙ୍ଗରେ ଆପଣଙ୍କୁ କ'ଣ ଠିକ୍ ବୋଲି ମନେ ହେଉଛି, ଆପଣ ନିଶ୍ଚୟ ଜଣାଇବେ ଏବଂ ଆଗାମୀ ଅଧ୍ୟାୟରେ ସେଇଭଳି କିଛି କଥାକୁ ନେଇ ପୁଣି ଥରେ ଆଲୋଚନା କରିବା। ମୁଁ ରୋହନ ଆପଣଙ୍କଠୁ ବିଦାୟ ନେଉଛି, ସେ ପର୍ଯ୍ୟନ୍ତ ନମସ୍କାର।